ଆମର ସେ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼୍ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ମୁଁ ଆଜି ଗୋଟେ ବିରିୟାନିର ରେସିପି ସେୟାର କରିବି, ଯେଉଁଟାକି ଚିକେନ୍ ଦମ୍ ବିରିୟାନି। ଏଇ ରେସିପି ଆମେ ଅତି ସହଜରେ ପ୍ରେସର୍ କୁକର୍ରେ ବନେଇବା, ତ ସମସ୍ତେ ବିରିୟାନି ବନେଇ ପାରିବେ ଏଇ ପ୍ରୋସେସ୍ରେ। ଆଗରୁ ମୁଁ ମୋ ଚ୍ୟାନେଲରେ ଦୁଇଟା ବିରିୟାନିର ରେସିପି ଅଲରେଡ଼ି ସେୟାର କରିଛି, ଉପରେ ଥିବା କାର୍ଡ଼ରେ କ୍ଲିକ୍ କରିକି ଆପଣ ତା'ର ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରେସର୍ କୁକର୍ରେ ଚିକେନ୍ ଦମ୍ ବିରିୟାନି ବନେଇବା ପାଇଁ ମୁଁ 600 ଗ୍ରାମ୍ର ଚିକେନ୍ ନେଇଛି। ଏଠି ଟିକେ ବଡ଼ ସାଇଜ୍ର ଚିକେନ୍ ଅଛି, ବିରିୟାନି ପାଇଁ ସବୁବେଳେ ବଡ଼ ସାଇଜ୍ର ହିଁ ଚିକେନ୍ ନିଅନ୍ତୁ। ତାପରେ ଏଥିରେ ଆମେ 2 ବଡ଼ ଚାମଚର ଅଦା, ରସୁଣ ଆଉ କଞ୍ଚାଲଙ୍କାର ପେଷ୍ଟ ଦେବା। ପ୍ରଥମେ ଆମେ ଏଇ ଚିକେନ୍ଟାକୁ ଏବେ ମ୍ୟାରିନେଟ୍ କରୁଛେ। 1 ଚାମଚର ଜିରା ଗୁଣ୍ଡ ଦେବା, 1 ଚାମଚର ଧନିଆ ଗୁଣ୍ଡ, 1/2 ଚାମଚର ହଳଦୀ ଗୁଣ୍ଡ ଆଉ 2 ବଡ଼ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡର ମୁଁ ଏଥିରେ ଦେଉଛି, ଏଥିରେ ଆମର କଲର୍ଟା ବି ଟିକେ ଭଲ ଆସିବ। ଏସବୁ ପରେ ମୁଁ ଏବେ 1 ଚାମଚର ଚିକେନ୍ ମସଲା ପକାଉଛି, ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ଆପଣ ୟୁଜ୍ କରିପାରିବେ। ତାପରେ 2 ବଡ଼ ଚାମଚର ଆମର ସାହି ବିରିୟାନି ମସଲା, ତାପରେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ିକି ଏଥିରେ ରସ ଦେବା। ଏସବୁ ପରେ ମୁଁ ଏଥିରେ ଦେଉଛି 1/2 କପ୍ର ଦହି, 3 ମିଡିୟମ ସାଇଜ୍ର ପିଆଜକୁ ଟିକେ ବେଶୀ ତେଲରେ ମୁଁ ଏଠି ଫ୍ରାଏ କରିକି ରଖିଥିଲି, ସେଇଥିରୁ ମୁଁ ଏଠି ଅଳ୍ପ ଟିକେ ଦେଇଦେଉଛି। ଉପରେ ଥିବା କାର୍ଡ଼ରେ କ୍ଲିକ୍ କରିକି ଫ୍ରାଏଡ଼୍ ଅନିଅନ୍ର ରେସିପି ବି ଆପଣ ପାଇପାରିବେ। ତାପରେ ମୁଁ ଏଥିରେ ଦେଉଛି ଅଳ୍ପ ଟିକେ ପୋଦିନା ପତ୍ର ଆଉ ଧନିଆ ପତ୍ର। ଏବେ ଆମେ ଏଇଟାକୁ ଭଲ ଭାବରେ ମିଶାଇ ଦେବା। ବିରିୟାନି ପାଇଁ ପୋଦିନା ଆଉ ଧନିଆ ପତ୍ର ବେଶୀ ଟିକେ ୟୁଜ୍ କରାଯାଏ, ତ ଏଇଟାକୁ ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ 1 ଚାମଚ ତେଲ ଦେଇଦେବା, ମୁଁ ଏଥିରେ ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ଏଥିରେ ଘିଅ ବି ଦେଇପାରିବେ 1/2 ଚାମଚ ଭଳିଆ। ତ ଏଇଟାକୁ ଆମେ ଏବେ ମିଶାଇ ଦେବା ଆଉ ଏଇ ଚିକେନ୍ ଆମେ ଅତି କମ୍ରେ 30 ମିନିଟ୍ ମ୍ୟାରିନେଟ୍ କରିକି ରଖିବା, ଆଉ 3-4 ଘଣ୍ଟା ଏଇଟା ଆପଣ ମ୍ୟାରିନେଟ୍ କରିକି ରଖିପାରିବେ। ଏଇଟାକୁ ଆମେ ଫ୍ରିଜ୍ରେ ବି ରଖିପାରିବା, ଚାହିଁଲେ ବାହାରେ ବି ରଖିପାରିବା। ଏବେ ବିରିୟାନିର ରାଇସ୍ ବନେଇବା ପାଇଁ ମୁଁ ଏଠି 3 କପ୍ର ବାସୁମତୀ ବିରିୟାନି ରାଇସ୍ ନେଇଛି। ତ ଏଇଟାକୁ ପ୍ରଥମେ ଭଲ ଭାବରେ ଧୋଇକି କ୍ଲିନ୍ କରିନେବା, ତାପରେ ଆମେ ପାଣି ଦେଇକି ଏଇଟାକୁ 20 ମିନିଟ୍ ଖଣ୍ଡ ଭିଜେଇକି ରଖିବା। ଏବେ ବିରିୟାନିର ରାଇସ୍ ବନେଇବା ପାଇଁ ପାଣି ଗରମ କରିକି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ଅଧିକ ଲୁଣି ଗଲା ଭଳିଆ ଦେବା, ତାହେଲେ ଆମ ରାଇସ୍ରେ ଠିକ୍ ହେଇଥାଏ। ଏବେ ଗରମ ମସଲାରେ ମୁଁ ଗୋଟେ ତେଜପତ୍ର, ଗୋଟେ ଦାଲଚିନ, ଗୋଟେ ଚକ୍ରି ଫୁଲ, 3-4 ଗୁଜୁରାତି ଦେଉଛି ଆଉ ଅଳ୍ପ କିଛି ଲବଙ୍ଗ ଆଉ ଗୋଟେ ଜୟତ୍ରୀ। ତାପରେ ଆମେ ଏଇସବୁ ମସଲାକୁ ରଖିବା ପଛରେ ୟୁଜ୍ କରିବା ପାଇଁ। ଏବେ ଭିଜେଇଥିବା ଚାଉଳରୁ ପାଣି ଛାଣି ନେଇଛି, ଏବେ ଆମେ ଏଥିରେ ପକେଇବା, ପାଣିଟା ଗରମ ହେଇ ଆସିଲାଣି। ଏବେ ଏଥିରେ 1 ଚାମଚର ତେଲ ଦେଉଛି, ରିଫାଇନ୍ ତେଲ, ଆପଣ ଚାହିଁଲେ ଏଠି ଘିଅ ବି ୟୁଜ୍ କରିପାରିବେ। ତ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଏଇ ଚାଉଳଟାକୁ ଫୁଟେଇବା। ଏଇଠି ଆମକୁ ଭାତଟା 50-60% ହିଁ କୁକ୍ କରିବାର ଅଛି, ଅଧିକ କୁକ୍ କରିବାର ନାହିଁ। ଏବେ ଆମ ଭାତ ପାଖାପାଖି ହେଇ ଆସିଲାଣି, ଆଉ ଟିକେ କୁକ୍ ହେଲା ପରେ ଏଇଟାକୁ ଆମେ କାଢ଼ିବା। ତ ଏବେ ଆମର ଭାତଟା 50% ହେଇଗଲାଣି, ତ ଏଇଟାକୁ ମୁଁ ଭଲ ଭାବରେ ଛାଣି ଦେଉଛି। ଭାତଟାକୁ ଭଲ ଭାବରେ ଛାଣି ଦିଅନ୍ତୁ, ତାହେଲେ ଏଇଟା ଅଧିକ କୁକ୍ ହବନି କାଢ଼ି ସାରିଲା ପରେ। ତ ଆମକୁ ଏଇଟାକୁ ଗୋଟେ ଜାଗାରେ ଖେଳିକି ରଖିବାର ଅଛି, ତ ମୁଁ ଗୋଟେ ଥାଳି ଉପରେ ଏ ଭାତକୁ ଭଲକି ଖେଳିକି ରଖିଦେଲି। ତ ଏମିତି ଆମର ବାକି ତକ ଭାତ ଗୁଡ଼ା ବି ଆମେ
काढ़ी नब और भात काढ़ी सर उपर ये गरम मसला गुड़ा आप काढ़ी दिंतु एबे आमे प्रेशर कुकर रे 3 चम्मच पखापाखि तेल गरम करिबा। तेल गरम हो आसला परे ए सब गरम मसला पकेबा जेमते कि गोटे बड़ गुजराती एटा को आमे खोली कि पकेइ दबा। खंडे डालचीन 3-4टा लवंग आ गोटे तेजपत्र टिके गोळे नउची तेल रे। तापरे आमे मैरिनेट करि रखिथिबा चिकन को एथिरे दबा। एठी आमको चिकेन को 10-12 मिनिट भलिया ही कुक करिवार अछि आउ अधिक करिवार नाही। तो सबु तक चिकेन दे देली एटा को आमे टिके एमती गोळेइ नबा। एठी चिकेन टा ड्राई देखा जाउछि हेले एथिरे पानी दबा दरकार नाही कारण एथिरो किछि समय परे चिकेन बा दही रु हमरो पानी बाहर थाय। तो आपण मन थी स्टार्टिंग रे आमे लुण दे नथिले कारण स्टार्टिंग रे लुण देथिले आमर दहीटा पानी फाटी जाए सेथिपाई एबे आमे एथिरे स्वाद अनुसार लुण दबा। तो एथिरे मु स्वाद अनुसार एबे लुण दे देली आ एटा को भलो भाबरे मिसै नउची। एबे आमे चिकेन को कवर करके लो मीडियम फ्लेम रे 10-12 मिनिट कुक करबा आ मझे मझे टिके चेक कर नउथबा। तो एबे 7-8 मिनिट हो गला मु टिके चेक करि नउची टिके तळु गोळेइ दउची ताले हमर चिकेन टा तळे लागि लागिबनि। एबे भलो भाबरे एटा गोळेइ नेला परे आउ कवर करिकि 3-4 मिनिट मात्र कुक करबा। एबे हमर चिकेन टा पखापाखि 70% हो गला कुक बाकी आमर भात सहित ही सीझिब। तो अभी आम नेक्स्ट बिरियानी लेयर करिबा से एबे गैस बंद करदेबा नहले आम जदि गैस ऑन करके ही लेयर करिबा तो आमर तलु चिकेन गुड़ा लग जापे। ये देखिपे चिकेन टिके ग्रेवी अच्छी आपन को जदि चिकेन टा पूरा सुखिला हो जाए अल्प टिके पानी दे दिंतु। ये बिरियानी लेयर करने को मुझे दीटा लेयर करुच्ची प्रथम अल्प किसी धनिया और पुदीना पत्र देदेली तापर छाणिक रखी पिज रु अल्प पकोर आम गोटे लेयर ये भात दबा बड़ बड़ गरम मसला जो पकईली भात से सब काढ़ी उपर एबे एथिरे आउ अल्प पुदीना और धनिया पत्र दबा। तापरे छणा प्याज अल्प आउ मु गोटे छोट चामच घी एठी दे दउछी। बिरियानी रो कलर करिया को मु अल्प किछि खीर रे केसर और फूड कलर दिटा मिसे के रखिछि सेइथरो मु एथिरे अल्प टिके दउछी। तापरे आमे बिरियानी रो आउ गोटे लेयर करिबा तो एथिरे बाकी तक सब भात दे दउछी। एबे बाकी तक सब तक धनिया और पुदीना पत्र एथिरे दे दबा। बड़का सब तक पियाज इथे दे दबा छणा पियाज। तापरे जो फूड कलर आ केसर खीर रे गोळे के रखितली सेइथरु भी दे दउची। तापरे आउ गोटे छोटे चम्मच घी दउची आपण चाहिले टिके अधिक आउ टिके अधिक घी भी यूज करि परिबे एठी आपण को निजरो टेस्ट हिसाब रे। तो एथिरे मु केवड़ा वाटर दउची जोटा कि आपन को बाजार रे मिली जिवो केवड़ा वाटर सेटा बिरियानी रो स्मेल टा भलो आस्थाय। तापरे रोज वाटर दउची
ଏଇ ଦୁଇଟା ୱାଟରରୁ ଗୋଟେ ଗୋଟେ ଚାମଚ ଦେଉଛି। ଏବେ ପ୍ରେସର କୁକର କଭରଟା ଦେଇଦେଉଛି ଆଉ ଆମେ ଗ୍ୟାସ୍ ଲଗେଇକି ବିରିୟାନିରେ ଦମ୍ ଦେବା। ଏଇଟା ବିରିୟାନିର ସବୁଠୁ ଜରୁରୀ ପ୍ରୋସେସ୍, ଯେଉଁଟାକି ଆପଣ ଟିକେ ବି ଟାଇମିଂ ଏପଟ ସେପଟ କଲେ ବିରିୟାନିର ଭାତ ପୁରାପୁରି ନରମ ହୋଇଯିବ। ତ ଏଇଠି ଆମେ ଏଇଟାକୁ ଲୋ ମିଡିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ହିଁ କୁକ୍ କରିବା। ତ ଆମର ଏଠି ଗୋଟେ ସିଟି ଆସିଯାଇଛି। ତ ସାଙ୍ଗେ ସାଙ୍ଗେ କ'ଣ କରିବା, ଆମେ ଏ ଯେଉଁ ପ୍ରେସର କୁକର ପ୍ରେସରଟା କାଢ଼ିଦେବା, ନହେଲେ ଏଇଟା ଭାତଟା ବେଶୀ କୁକ୍ ହୋଇଯିବ। ତ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଏଇଟାକୁ ଆମେ ଖୋଲିବା। ତ ଏଇଟା ମୁଁ କଭରଟା କାଢ଼ି ଦେଉଛି। ତ ଦେଖନ୍ତୁ ଆମର ବହୁତ ସୁନ୍ଦର ପ୍ରେସର କୁକରରେ ଦମ୍ ବିରିୟାନି ଆମର ରେଡି ହୋଇଗଲା। ଏଇଟା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପି। ତ ବହୁତ ସହଜରେ ଆପଣ ଦମ୍ ବିରିୟାନି ବନେଇ ପାରିବେ। ତ ଏଇଟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ସର୍ଭ କରିବା ପାଇଁ। ତ ଘରେ ଆପଣ ଏଇ ଚିକେନ୍ ଦମ୍ ବିରିୟାନି ରେସିପି ଟ୍ରାଏ କରନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ଆଉ ସଜେସନ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ନୂଆ ରେସିପି ସହିତ। ସେବେ ପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।